এইটা ଆମର ଆମର দেখো ନା ବା ବୁଲେଇବା ଗେଲ କରିବା ହଁ ତା ବୁଲିଆ ଏ ପାକୁଲି ତ ବୁଲାନି ସେ କାନ୍ଦୁଛି ତାକୁ ନବନି ଏବେଳୁ ତାକ ଧୋଆରଛି ନାଇଁ ତାକ ଧୋଆନି ତ ଛାଡ ମତେ ଛାଡ ତୁ ମୁଁ ତାକୁ ବୁଲାଇ ଛାଡ ତାକୁ ସିଏ ହସୁଛି ରାଗି ଗଲାଣି କଣ କାହିଁକି ମତେ ଧରା ସିଏ ହସୁଛି କଣ ଏନ୍ଜୟ କରୁଛି କଣ ପାଇଁ ଏମିତି ହଉଛୁ ତୁ କଣ ସିଏ ହସୁଛି ଆମେ କଣ ଛୋଡ଼ିଆ ବୁଲିଆ ଚାଲ